ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ମୁଖ୍ୟ ସମ୍ବାଦରେ, ଆର୍ଏସ୍ପିରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ନିମନ୍ତେ ରୋଶନୀ କର୍ମଶାଳା ଆୟୋଜିତ। ଏମ୍ଏମ୍ ବିଭାଗରେ ମାସର ଶ୍ରେଷ୍ଠ କର୍ମଚାରୀ ପୁରସ୍କାର ପ୍ରଦାନ। ଏବଂ ସୁରକ୍ଷା ପ୍ରବନ୍ଧନ ଉପରେ କାର୍ଯ୍ୟକ୍ରମ ଆୟୋଜିତ। ବର୍ତ୍ତମାନ ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ରାଉରକେଲା ଇସ୍ପାତ କାରଖାନାରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ନିମନ୍ତେ ଦୁଇଦିନିଆ କର୍ମଶାଳା ରୋଶନୀ ଏକ ନୂତନ ଦିଗନ୍ତର ଅୟମାରମ୍ଭ। ଏଚ୍ଆର୍ଡି ସେଣ୍ଟରଠାରେ ଅପ୍ରେଲ 17 ଏବଂ 18 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏଥିରେ 2018 ଅପ୍ରେଲ, ମଇ ଏବଂ ଜୁନ୍ ମାସରେ ଅବସର ଗ୍ରହଣ କରୁ କାରଖାନାର ବିଭିନ୍ନ ବିଭାଗର 157 ଜଣ କର୍ମଚାରୀ ଭାଗ ନେଇଥିଲେ। ଉକ୍ତ କର୍ମଶାଳାକୁ ସିଆର୍ଏମ୍ ଏବଂ ଏସ୍ଏସ୍ଏମ୍ ବିଭାଗର ଜିଏମ୍ ଶ୍ରୀ ପିକେ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଅର୍ଥ ବିଭାଗର ଡିଜିଏମ୍ ଶ୍ରୀ ଏସ୍କେ ନାୟକ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ଏହି ଦୁଇଦିନିଆ କର୍ମଶାଳାର ବିଭିନ୍ନ ଅଧିବେଶନରେ କର୍ମଚାରୀମାନଙ୍କର ଅବସର ପରବର୍ତ୍ତୀ ଜୀବନକୁ ସୁରୁଖୁରୁରେ ପ୍ରବେଶ ପାଇଁ ମନସ୍ତତ୍ୱ, ସୁନିଶ୍ଚିତ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ତଥା ସୁସ୍ଥ ଜୀବନ ଧାରଣ, ସୁଚାରୁ ଫାଇନାଲ୍ ସେଟେଲମେଣ୍ଟ ପାଇଁ ବ୍ୟବସ୍ଥା, ଆର୍ଥିକ ସୁରକ୍ଷା ଯୋଜନା ଏବଂ ଉଦ୍ୟାନରେ ରୁଚି ଦ୍ୱାରା ବ୍ୟକ୍ତିଗତ ଜୀବନକୁ ଆନନ୍ଦମୟ କରି ଗଢ଼ିତୋଳିବା ପାଇଁ ସନ୍ଦର୍ଭରେ ଉପସ୍ଥାପନାମାନ ପ୍ରସ୍ତୁତ ହୋଇଥିଲା। ଏତଦ୍ବ୍ୟତୀତ ଚଳିତଥର ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନଧାରଣ ପାଇଁ ସାମଗ୍ରିକ ପ୍ରୟାସ ଅଧିବେଶନରେ କର୍ମଚାରୀମାନଙ୍କୁ ଜୀବନସାଥୀଙ୍କ ସହିତ ଇସ୍ପାତ ଷ୍ଟାଡିୟମ୍ଠାରେ ଏକ ଯୋଗ ଅଧିବେଶନରେ ସାମିଲ କରାଯାଇଥିଲା। ଏଥିରେ ସେଲ୍ ପରିବାର ନାମକ ଏକ ନୂତନ ଅଧିବେଶନ ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଆର୍ଏସ୍ପିରେ ସେମାନଙ୍କର ଅଭିଜ୍ଞତା ଏବଂ ନିଜର ସହକର୍ମୀଙ୍କ ବିଷୟରେ ଲିପିବଦ୍ଧ କରିବା ପାଇଁ ଅନୁରୋଧ କରାଯାଇଥିଲା। ଅବସର ପରେ ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କକୁ ବଜାୟ ରଖି ସେଲ୍ ପରିବାର ସୂତ୍ରରେ ବାନ୍ଧି ରହିବା ଏହି ପ୍ରୟାସର ଲକ୍ଷ୍ୟ ରହିଛି। କାର୍ମିକ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ଏସ୍ ବଡ଼ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ତ୍ରୟମାସରେ ଅନୁରୂପ କର୍ମଶାଳା ଅନୁଷ୍ଠିତ ହେଉଛି। ମେଟେରିଆଲ ମ୍ୟାନେଜମେଣ୍ଟ ବିଭାଗରେ ମାସର ଶ୍ରେଷ୍ଠ କର୍ମଚାରୀ ପୁରସ୍କାର ପ୍ରଦାନ ନିମନ୍ତେ ଅପ୍ରେଲ 3 ତାରିଖରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏମ୍ଏମ୍ ଏବଂ ମାର୍କେଟିଂ ବିଭାଗର ଜିଏମ୍ ଶ୍ରୀ ଭି କେ ମାଥୁର ଉତ୍ସବରେ ଅଧ୍ୟକ୍ଷତା କରି 2018 ଜାନୁଆରୀ ଏବଂ ଫେବୃଆରୀ ମାସ ନିମନ୍ତେ ମାସର ଶ୍ରେଷ୍ଠ କର୍ମଚାରୀ ରୂପେ ବିବେଚିତ ଆଇଜିଏଚ୍ ଏମ୍ଏମ୍ ବିଭାଗର ଷ୍ଟୋର୍ କିପର ଶ୍ରୀ କୁମାର ଏସ୍ ପାଣି ଏବଂ ସିନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶ୍ରୀ ଉଦୟ ଅରୁଣ ଦେଶପାଣ୍ଡେଙ୍କୁ ପ୍ରଶଂସାପତ୍ର ଏବଂ ପୁରସ୍କାର ଭାଉଚର ପ୍ରଦାନ କରିଥିଲେ। ଉତ୍ସବରେ ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଶ୍ରୀ ମାଥୁର ପୁରସ୍କୃତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର କାର୍ଯ୍ୟନିଷ୍ଠା, ସମର୍ପଣ ଭାବ ଏବଂ କଠିନ ପରିଶ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ସେ ବିଭାଗର ଅନ୍ୟ କର୍ମଚାରୀଙ୍କୁ ପୁରସ୍କୃତ କର୍ମଚାରୀଙ୍କ ଅନୁରୂପ ପ୍ରଦର୍ଶନ କରିବା ପାଇଁ ଅନୁପ୍ରେରିତ କରିଥିଲେ। କାର୍ମିକ ବିଭାଗର ଜୁନିୟର ମ୍ୟାନେଜର ସୁଶ୍ରୀ ଅନିକେତା ଭି ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସିପିଟିଆଇଠାରେ ଅପ୍ରେଲ 17-19 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ପରିଚାଳନା ସନ୍ଦର୍ଭରେ ଏକ ତିନିଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ଉଦ୍ଯାପନୀ ଅଧିବେଶନରେ ସୁରକ୍ଷା ବିଭାଗର ଡିଜିଏମ୍ ଶ୍ରୀ ଏସ୍ସି ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆର୍ଏସ୍ପି ଏବଂ ଆର୍ଏମ୍ଡିର 31 ଜଣ କର୍ମଚାରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଇସ୍ପାତ ଉଦ୍ୟୋଗରେ ତରଳ ଗ୍ୟାସ୍ ଏବଂ କେମିକାଲ୍ରୁ ତଥା ଇଲେକ୍ଟ୍ରିକାଲ୍ ବ୍ୟବସ୍ଥାରୁ ସମ୍ଭାବ୍ୟ ବିପଦଗୁଡ଼ିକ ସମ୍ବନ୍ଧରେ ତାତ୍ତ୍ୱିକ ତଥ୍ୟ ପ୍ରଦାନ କରାଯାଇଥିଲା। ଏଥିସହିତ ସୁରକ୍ଷାର ବିଭିନ୍ନ ପ୍ରସଙ୍ଗ ଯଥା ଉଚ୍ଚତା ଏବଂ ବ୍ୟବହାରଗତ ସୁରକ୍ଷା, ବିପଦପୂର୍ଣ୍ଣ ଯନ୍ତ୍ରୋପକରଣ ଏବଂ ବସ୍ତୁଗୁଡ଼ିକର ସୁରକ୍ଷିତ ପରିଚାଳନା ଏବଂ ଅନୁକରଣୀୟ ପଦକ୍ଷେପଗୁଡ଼ିକ ସମ୍ବନ୍ଧରେ କାର୍ଯ୍ୟକ୍ରମରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସିପିଟିଆଇ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ପିକେ ରାଉତ ଏବଂ ସିନିୟର ଇନ୍ସଟ୍ରକ୍ଟର ଶ୍ରୀ ଏସ୍କେ ନାୟକ ପରିଚାଳନା କରିଥିଲେ। ଆଜିର ସମ୍ବାଦ କକ୍ଷରୁ ଏତିକି। ନମସ୍କାର।